ହେବାକୁ ଯାଉଛି। ତେବେ ଜଣେ ଅଛନ୍ତି ଯୁବ ନେତା ଆଲୋଚନା କରିବା। ଦେଖନ୍ତୁ ଇଏ ହେଉଛି ବହୁତ ଦିନର ସମସ୍ୟା, ଯେହେତୁ ବହୁତ ଦିନର ସମସ୍ୟା ଇଏ ବାଲାଜୀ କମ୍ପାନୀ ଯଥା ଶୀଘ୍ର ଏ କାମକୁ ସାରିଛି। କାହାକୁ ଧନ୍ୟବାଦ ଦେବେ କ'ଣ କହିବେ ଆଜ୍ଞା? ଶୁଣନ୍ତୁ, ଏଇ ଯଦି କାମର ଆଜି ଘଣ୍ଟପଡ଼ା ଓଭର ବ୍ରିଜର କିଏ ମୁଖ୍ୟ ନାୟକ ଥାଇପାରେ ସେ ହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଳଚେର ମାଟିର ପୁଅ। ତାଙ୍କର ତତ୍ତ୍ୱାବଧାନରେ ଆଜି ଏଇ କାମଟି ସମ୍ପୂର୍ଣ୍ଣ ହୋଇପାରିଛି। ଯେତେବେଳେ ସରକାରଟି ନୂଆ ଆସିଲା ତାପରେ ଏ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଥିଲା। ଏହା ପୂର୍ବ ସରକାର ଥିଲାବେଳେ ଏଠିକାର ଯେଉଁମାନେ ଲୋକପ୍ରତିନିଧି ଥିଲେ ସେମାନେ ପୂର୍ବ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଚାନ୍ଦା ବଟି ଆଦାୟ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହି ବିଗତ ଦିନରେ ଏଫଆଇଆର ମଧ୍ୟ ହେଇଛି ସେମାନଙ୍କ ନାଁରେ। লিপ্ত রহি এই কার্যকু সেমানে সদাবেলে বাধাবিঘ্ন সৃষ্টি করতে যেতবে আজ ଏହା সম্পূর্ণ হয়েপারিছি মাননীয় কেন্দ্রমন্ত্রী ধর্মেন্দ্র প্রধানଙ୍କର প্রচেষ্টার আজ সম্পূর্ণ হয়েপারিছি। বালাজি কোম্পানি কু কেহি চান্দা মাগিয়া পাই কেহি যাই নাহান্তি, বালাজি কোম্পানি কু কেহি ডরাইয়া পাই যাই নাহান্তি। আজ ভারতীয় জনতা পার্টির যে সরকার আসলা পরে সে তাকে সুরক্ষা প্রদান করা যাইছে লোকଙ୍କର কাম কেମିତି সুরক্ষুরে হব ସେଥିପାଇଁ କାର୍ଯ୍ୟ ହେଲା ପରେ ଆପଣ ଦେଖିଥିବେ କିଛି ଦିନ ହବ ଏକ 2-3 ଦିନ ହବ ଏକ ରିଲ୍ସ ସଦାବେଳେ ଭାଇରାଲ ହଉଛି ଯେ କାମ ଆମର ଅନ୍ତିମ ପର୍ଯ୍ୟାୟ ସରିଲାଣି, ଏଠି ଲାଇଟ୍ ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛନ୍ତି। ତ ତା ପୂର୍ବରୁ ତ ଏହାକୁ ଫାଟକୁ ଖୋଲି ଦିଆଯିବନି। ସେଥିପାଇଁ ଏଠିକାର ଯୋଉ ଲୋକ ପ୍ରତିନିଧି ଅଛନ୍ତି ବିଧାୟକ ମାନ୍ୟବର ଅଛନ୍ତି ସେ ଏକ ରିଲ୍ସ ମାଧ୍ୟମରେ ଆମେ ଦେଖିବା ପାଇଁ ପାଇଲୁ ଯେ ବାଟ ଖୋଲ, ତୁରନ୍ତ ଖୋଲ। ଆଗରୁ 24 ବର୍ଷରେ କେବେ ତାଙ୍କର ଥରଟି ହେଲେ ବି ଚିନ୍ତା ନଥିଲା। 24 ବର୍ଷରେ କେବେଟି ବି ବିଧାନସଭାରେ ସ୍ୱର ଉତ୍ତୋଳନ କରିନଥିଲେ ଯେ এই ବ୍ରିଜଟି କିଭଳି ଭାବରେ ସୁରୁଖୁରୁରେ ହବ। ଆଜି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବ୍ରିଜକୁ ଆଜି ଶେଷ ପର୍ଯ୍ୟାୟକୁ ନେଇ ଯାଇଛନ୍ତି ସେତେବେଳେ ଆଉ କିଛି କାମ ବାକି ଅଛି, ସେଥିପାଇଁ ଆଉ ଫାଟକ ଲଗା ଯାଇଥିଲା। ଏବେ ଫାଟକ ଉଠ ମୁଁ ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛି, ଏତେ ଦେଖେଇ ହବାର ଯୋଉ ଗୁଣ ଅଛି ତାଙ୍କର ମାନ୍ୟବର ବିଧାୟକ ତାଳଚେରଙ୍କର, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଦୟାପୂର୍ବକ ନିବୃତ୍ତ ହୁଅନ୍ତୁ। ତାଳଚେରବାସୀ ଆପଣଙ୍କର ଯୋଉ ଅଭିନୟ ନାଟକ ଆପଣ ତାଳଚେରବାସୀ ଭଲ ଭାବରେ ଜାଣି ସାରିଲେଣି। ଏଥିପାଇଁ ତାଳଚେରବାସୀ ତାଙ୍କୁ ଉଚିତ ମଧ୍ୟ ଜବାବ